हेलो गाइस, वेलकम माय यूट्यूब चैनल। देखो तो आज आप गोटे नया रेसीपी नहीं आसी। देखो ये बाइगर चाहिए बाइगर टमाटो और मिर्च बनाई आम गोटे पाग बनवा पकड़ सहित खाईपीटी को शेष पर्यन देखते जो भिडटी भल लगे तो मो चेल को निश्चित लाइक सेयर एंड सब्सक्राइब करेंगे। ଏବଂ ମୋ ପଖାଳ ସହିତ ଖାଇବା ପରେ ମୋ ପାଖରେ କେମିତି କେମିତି ବନେଇଛି ଆପଣ ଯେମିତି ଦେଖନ୍ତୁ। ବାଇଗଣ ଟମାଟୋ ମଧ୍ୟ ଏଥିରେ କଞ୍ଚା ପିଆଜ ପକାଇକି ପାଗ ବନେଇବା, ବହୁତ ଟେଷ୍ଟ ଲାଗିବ ପାଗଟି ପଖାଳ ସହିତ ଖାଇବାକୁ। ଓଡ଼ିଆ ଘରେ ତ ଆମେ ଏମିତି ଷ୍ଟାଇଲରେ ପାଗ ବନେଇଥାଉ, ଆପଣମାନେ କେମିତି ପାଗ ବନାନ୍ତି ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ ପ୍ରଥମେ ବାଇଗଣକୁ ଏଠି ନେଇଯିବା, ସେଥିରେ କଞ୍ଚା ଲଙ୍କାକୁ ଭାଜିକି ପକାଇଦେବା। ଦେଖନ୍ତୁ ତା'ପରେ ସେଥିରେ ଟମାଟୋକୁ ଭାଜି ରଖିଥିବା ସେ ଟମାଟୋ ପକାଇଦେବା। ଦେଖନ୍ତୁ ବାଇଗଣ ଟମାଟୋ ଏବଂ କଞ୍ଚା ଲଙ୍କା ଭଜାକୁ ମୁଁ ଏଠି ସବୁ ଏକାଠି କରି ରଖିଛି, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ଚିଲି ପକାଇଦେବା ଟେଷ୍ଟ ଭଲ ଆସିବା ପାଇଁ। ତା'ପରେ ଦେଖନ୍ତୁ ଆକୁ ଭଲ ଭାବେ ଚକିଦେବା। ତ ଏମିତି ଭଲ ଭାବେ ଚକିଦେବା ଆମେ, ସେଥିରେ କଞ୍ଚା ପିଆଜ ପକାଇଦେବା, ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଗୋଳେଇ ନେବା, ତା'ପରେ ଆମେ ପାଗ ରେସିପିଟି ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପଖାଳ ସହିତ ପାଗ ଏବଂ ଏଠି ଭେଣ୍ଡି ଭଜା ଭେଣ୍ଡି ଭଜା ନେଇଛି। ରହିଲି, ଥ୍ୟାଙ୍କ ୟୁ।